ଇଏ କ'ଣ ଏତେ ଜୋର ଆସିଲାଣି ମେଘ, କ'ଣ ଭଗବା ପୁରା ଅନ୍ଧାର କରିକି ଆସିଲାଣି ମୋର, ପୁରା ଅନ୍ଧାର କରିକି ଆସିଲାଣି ମାନେ ଜମାରୁ ହେଇଛି 5:15, ବର୍ଷା ପୁରା ଉଠିଛି, କ'ଣ ହେଲା ଠାବି ଗଲ ଏପଟରେ ଖରା ଦେଖନ୍ତୁ ତଳେ ଟିକେ ଟିକେ ଅଛି, କିନ୍ତୁ ସେପଟରେ ବର୍ଷା ଘଡ଼ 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 ହେଲାଣି। ବର୍ଷା ପୁରା ଆସିଗଲା ଏବେ ଟିକେ ମାନେ ଏଇ ଟାଇମ୍ଟା ବର୍ଷା କ'ଣ ଏଠି 5 ଦିନ ହେଇଗଲାଣି, ରାତି ସାରା ବର୍ଷା ହେଉଛି, ଦିନରେ ଏତେ ଖରା ଯେମିତି ସନ୍ଧ୍ୟା ହେଇଯିବ ବର୍ଷା ଆସିଯାଉଛି। ଆଜି ଦେଖନ୍ତୁ ମାନେ 4ଟା ବେଳେ ବର୍ଷା ମାନେ ହେଇକି ଗଲାଣି, 12:00 ଗୋଟେ ବେଳେ ଯେତେବେଳେ ମିଷ୍ଟି ସ୍କୁଲରୁ ଆସିଲା ଆଜି ବର୍ଷାରେ ପୁରା ଓଦା ହେଇଯାଏ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ସେମାନେ ଆପଣମାନେ କେମିତି ଅଛନ୍ତି, ଆଉ ଆପଣମାନେ ସମସ୍ତେ ଭଲ ଦେଖିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠୁ, ଆପଣମାନେ ଦେଖନ୍ତୁ ଭଲ ଲାଗିବ ଯଦି ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଓ ଯଦି ବି ନ୍ୟୁ ଥିବେ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନେବେ। ଉଠ ଏବେ 5:30 ହେଇଗଲା, ପୁରା ଅନ୍ଧାର ହେଇଗଲାଣି ବର୍ଷା ଉଠିକି, ନହେଲେ ଉଠ। ନାଇଁ ଡାଡ଼ା ଆସିଲେ, ଉଠୁନା ଡାଡ଼ା ଆସିଲେ ଏବେ ଗେଲୁ, ଏଇ ଉଠିବନି, ହଁ ଉଠିବ ନା ନାଇଁ ଉଠିବ ନା ଜାଣିଲୁ, ଏଇ ବର୍ଷା ଜାଣିଛୁ ନା କେତେ ଜୋର ଆସିଲାଣି, ପୁରା ଅନ୍ଧାର କରି ଢାଳିବ ଏଇନା, ଦେଖିବୁ ନା ଦେଖିବ, ଡାଡ଼ା ଆସିଲେଣି ତୁ ଦେଖିଛୁ ନା କାନ୍ଦି ଡାଡ଼ା। ହଉ ତମେ ଏବେ ଉଠି ପଡ଼ା, ଗେଲୁ ଏଟା ପୁଚୁଟା ଉଠ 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 ଉଠ, ତମ କାନରେ କ'ଣ ଅଛି ଦେଖିବା, ଏଠି ଦେଖାଯିବ ଦେଖା ଟିକେ, କାହିଁକି ଦେଖ ମୁଁ ଯୋଉଟା କରିକି ଦେଲି, ହଁ ଦେଖେଇଲ ହେଟା କାହାର ସେଇଆ ତ, ମାଆଙ୍କ ଫୋନ୍ ଉଠେଇଦେବେ ନା, ମାନେ କ୍ଲିଅର ଆସିଛି ପୁରା, ଦେଖ ବର୍ଷା କେତେ ଆସିଲାଣି ଘଡ଼ ଘଡ଼ ହେଲାଣି, ହେଲୋ ମା ଏମିତି କ'ଣ ଘଡ଼ ଘଡ଼ି ହେଲାଣି, ଏଣିକି ବେଡ଼ ଉପରେ କାହିଁକି ପକେଇଛ ଏଇଗୁଡ଼ା ସବୁ ଲ୍ୟାପଟପ୍ କିବୋର୍ଡ, ଏଇ ଉଠିଲେ ଆମର ଧନୁଲ ଉଠିଲେ, ଇଛି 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 ଦେଖିବା ତ ମୁଣ୍ଡରେ ଦେଖିବା ଅଙ୍କୁଣି ଅଛି କି, ଅଛି ତ ମୁଣ୍ଡରେ ଅଙ୍କୁଣି, କେଡ଼େ ଡାଗରା ଲୋ ମା ଏ ଭଗବାନ, ଏମିତି ଡାଗରା ଗୁଗୁଲ ତ ମୁଣ୍ଡରେ ପଶିଲାଣି ନା, ପଶିଛି କେଉଁଠି ପୋଷିଲୁ ସେଇଠି ପଶିଛି, ଦେଖିବା ଚାଲିନି କେଉଁଠି ଦେଖିବା ଡାଗରା ଅଛି କି, କାଇଁ ଗିଲୁଟା ମୁଣ୍ଡରେ ନାଇଁ ଲୋ ଡାଗି ଡାଗରା, କି ମୁହଁ ଦେଖାନ୍ତି ତ ମୁହଁ, ଏ ପାଣ୍ଡୁରୀ ମୁହିଁ ଦେଖାନ୍ତି ତ ନାକଟା ଦେଖିବା ନୋଜ୍ଟା ଦେଖିବା ଦେଖାନ୍ତି ତ ନୋଜ୍ ଓଳେଇଲା ଏକା ଥୋଡ଼ା ଡା ପାଖ ପାଣ୍ଡୁରୀ ପାଣ୍ଡୁରୀ ନାକ ପାଣ୍ଡୁରୀ ନାକ କହିଲା ବେଳକୁ ଚିଡ଼ୁଛି ପାଣ୍ଡୁରୀ ଏ ପାଣ୍ଡୁରୀ ଦେଖାନ୍ତି ତ ନୋଜ୍ଟା ଦେଖିବା ଦେଖିବୁନି ନା ଦେଖ, ମୁଁ ଆଉ ଗୋଟେ ଯାଇ ସେ ତତେ ଯାଇ ସେଠି ଏକ୍ସଚେଞ୍ଜ କରିକି ଆଉ ଗୋଟେ ସେଠି ଗୋଟେ ଗୁଗୁଲ୍ ନେଇକି ଆସିବି, ଆ କ୍ୟୁଟ୍ ନାକ ହେଇଥିବ ଏଇଟା କ୍ୟୁଟ୍ ନାକ ତୋର ତ ଗୋଟେ ପାଣ୍ଡ କେଡ଼େ ପାଣ୍ଡୁଡ଼ି ନାକ ଛି ଏଇଭଳିଆ ନାକ ତୋର, ହଁ ଏ ନାକ ଖୋଲିଦେବା, ହଁ ଖୋଲିଦେବା କ'ଣ କ'ଣ ଆସିଲା କ'ଣ ଫଟୋ କ'ଣ ଭଲ ହେଲା ଫଟୋ କ'ଣ ହେଲା, ମାନେ ତମେ କେଉଁଥିରେ କଲ କ'ଣ କଲ ଭଲ ହେଇଗଲା ମାନେ, ନଭେମ୍ବର ସୁଦ୍ଧା ତମକୁ ସବୁ କରିବାକୁ ପଡ଼ିବ କ'ଣ ମାନେ ଜଲ୍ଦି ହେଇଗଲା ନା ସବୁ କାମ ସରିନଥିବ, ଏମିତି କେମିତି ଏଇଟା କ'ଣ ଏଇଟା ଏଇଟା କେମିତି ହବ ଫେରେ ଫେରେ ଆଉ ଥରେ ଆସିବେ ନା କ'ଣ ଆଜ୍ଞା କ'ଣ ହେଲା, ହଁ ଦେଇଦିଅ ଗୁଗୁଲ୍ ଡାଟାଙ୍କୁ ଦେଇଦିଅ, ଡାଟାଙ୍କୁ ଫୋନ୍ ଦେଇଦିଅ କିଛି ଟିପ ନାହିଁ,
ଏଇଟା ଏଇଟା ଫେର ଫର୍ମଟା ଆଉ ଥରେ ବାହାର କରିକି ଆଣିବ ଯେଉଁଟା ରଖିଛି ଆଗେ ଦୋକାନ ଏଇଟା ସେ ଯେଉଁଟା ଲେଖିକି ରଖିଥିଲା ପାସୱାର୍ଡ଼ ଏଇଟା ସେଇଟା କ'ଣ କରିବ କିଏ ସେ ଦେଖା ଗୁଗୁଲ୍ କହିବ ଚିହ୍ନିକି କିଏ ଦେଖାନି ସେ ଫଟୋ ଗୁଗୁଲ୍ କହିଲୁ କିଏ ଏ ଫଟୋରେ ଲୋ ମା ଲୋ କି ଗଡ଼ ଲୋ ବା ଦେଖା ଗୁଗୁଲ୍ କହିବ ସେ ଫଟୋରେ କିଏ ଅଛି ଗୁଗୁଲ୍ କିଏ କିଏ ସେ ଇଏ କିଏ ଇଏ କିଏ ମା ଚିହ୍ନିଛୁ ହଁ ମାଆଙ୍କ ଫୋନ୍ ଭଲ ଫୋନ୍ ଇଏ ତ କ୍ୟାମେରା କ'ଣ ଇଏ ତ କ୍ୟାମେରା ଫଟୋ ଆର ଗୁଡ଼ା ମାନେ ଏଗୁଡ଼ା ଯେଉଁ କ୍ୟାମେରା ସବୁ ବି ଆସିଥିଲା ଏଗୁଡ଼ା ଯେଉଁ ନା ତ ଫଟୁଛି ତାର କ୍ୟାମେରା ଖରାପ ହେଇଥିବ ନା ତୁ ତ ଖରାପ କରିଦେଇଛୁ ଆହୁରି କଲର୍ କରିବୁ କ'ଣ ଖରାପ କାହିଁକି କରୁଥିଲୁ ଘରେ ତ ମାରୁଛି ଆଉ କ'ଣ କରିବା ଏ ଡବା କମେନି ଗାଇଲ ଧର ନା ତଳୁ ଧର ତଳୁ ଜୋର ଧର ରାମ ସିଆ ରାମ ସିଆ ରାମ ରାମ ତମେ ଖାମ ଖାଇବି ଭଲ ଲାଗୁଛି ୟମି ଲାଗୁଛି ତୁ ଖାଉଛୁ ଚୋବେଇକି ଖଡ଼ଖଡ଼ ହବନି ତମେ ଖାଉଛ ନା ସେଇଟା ଚୋବେଇକି ସେଇଟା ଖଡ଼ଖଡ଼ ହେଉଛି କ'ଣ ଖଡ଼ଖଡ଼ ହେଲା ପଚାରୁଛି ବର୍ଷା ଗଡ଼ଗଡ଼ି ହେଲାଣି ଚାଲ ମୁଁ ଯାଉଛି ଝାଡ଼ୁ କରିଦେ ସେଇଠି ବସିକି ଖାଉ ତା ଡାଡ଼ାଙ୍କ ପାଖରେ ହେଲା ଝାଡ଼ୁ କରିଦେ ପୁରା ବନ୍ଧା ହେଇଗଲାଣି ବାହାର ପୁରା ବର୍ଷା ହେଉଛି ଦେଖ ମା ଲୋ କେଉଁଠି ଟଇକର ଏ ଠିକ ହଉ ମୁଁ ରଖିଦେବି ନାଇଁକି ଆଉ ତମେ ବସ୍ତା ବେଡ଼୍ରେ କିଛି ଗନ୍ଧା ପକେଇବନି ଓକେ ନନ୍ଦା ହେଇଗଲାଣି ମେଗୁଡ଼ା ସବୁ ଉଠେଇକିନା ଝାଡ଼ୁ କରିବି ସବୁ ମାର ଏଇ ବର୍ଷା ହେଲାଣି ଝିପି ଝିପି ହେଲାଣି ବର୍ଷା ପୁରା ଅନ୍ଧାର ପୁରା କ'ଣ ହଉ ଗୁଗୁଲୁ ଆଉ ଦେଖ କରେଣ୍ଟ ପୁରା ପଳେଇ ଯାଇଛି ପୁରା ଅନ୍ଧାର ବର୍ଷା ଝିପି ଝିପି ହେଉଛି କରେଣ୍ଟ ପୁରା ପଳେଇ ଯାଇଛି ଏପଟେ ପୁରା ଲାଇନ୍ ପଳେଇ ଯାଇଛି ଆମ ଏପଟେ ଲାଇନ୍ ସେପଟେ ଲାଇନ୍ ଅଛି ଏପଟେ ଲାଇନ୍ ସବୁ ପଳେଇ ଯାଇଛି ଦୁଇ ଜଣ ବସି ଏଠି କେଉଁ ଜଣ ଛାଇ ଦେଖା ନା କିଏ ସେ ଗୁଗୁଲ୍ କିଏ କିଏ ସେ ସେ ନାଚ ପୁରା ସାଙ୍ଗେ ସାଙ୍ଗେ ଭଲ ଗୁଲି ଆ ସେ ଗୀତଟା ଗାଇକି ଟିକେ ନାଚନି ଡ୍ୟାନ୍ସ କରେନି ଆ କ'ଣ ତାପରେ କବାଲି ଆ କବାଲି କବାଲି ଆ କବାଲି ଅନ୍ଧାର ଗଲେ ହୋଇ ଡର ଲାଗେ ନିଜ ଛାଇ ରକ୍ତରେ ହୋଲି ଖେଳେ କିଏ କାହିଁ ଏଇ ସିରିଏଲ ଲଗାଉଥିଲା ନା ଆଗରୁ କରେଣ୍ଟ କ'ଣ ପଡ଼ିଲା ନା ମୁଁ ଏତେ ଜୋର ବି ଭଲିନି କରେଣ୍ଟ କେତେ ଗୁଡ଼େ ଆସିବ ସାତଟା ହେଲା ଗରମ ହେଇଗଲାଣି କ୍ଷୀର ଗରମ ହେଇଗଲାଣି କ'ଣ ସେଟା ଗୁଗୁଲୁ ଗଣେଶ ବାବା ସତରେ ପୁରା ସେଇଭଳିଆ ସେଭ୍ ହେଇଛି ନା ସେଇଭଳିଆ ସାଙ୍ଗେ ସାଙ୍ଗେ ଦେଖିକି କହିଦେଲା ଗଣେଶ ଗୁଗୁଲ ଏଇଟା କ'ଣ ସେ ଜାଣିଦେଲା ସେଇଟା ବୋଲି ସେ ଯେଉଁଟା ଏଇଟା ହେଲା କ'ଣ ଠାକୁରଙ୍କର ଠାକୁର ଡ୍ରେସ୍ ସେଇଟା ହେଲା ପତାକା ସେଇ ଠାକୁର ଦେଖେ ତତେ ଆଶୀର୍ବାଦ କଲେ ହଲେ ହାତ ହଲେଇକି ପୁରା ଗଣେଶ ଠାକୁରଙ୍କ ମୁହଁ ଭଳିଆ ହେଇଛି ନା ନୁହେଁ ଗଣେଶଙ୍କ ମୁଣ୍ଡ ପୁରା ହେଇଛି ପୁରା ଗଣେଶ ଠାକୁରଙ୍କ ମୁଣ୍ଡ କାନ ତାଙ୍କ ଶୁଣ୍ଢ ଧନିଆ ଦେଖିକି ଜାଣିଦେଲା ରେ ଇଏ ଗୁଗୁଲ ରେ
কোন ঠাকু ঠাকু পলে আস গুলি কেটে বসে যা ভিতরে ইটা ধুয়া বাহু সে নিজে দিয়ে ছাড়ো ছাড়ো দিয়ে ছাড়ো সে দেখে সে কল করে জোরে টানিবাগুলি சரியல গোটে গুলি ইয়ে করলে গোটে সেটা ভিতর কাড়ি দিয়ে সেটা কাগজ ভাই কাগজ নুয়ে আলু এমিতি লো মালু কেমিতি গুড়ি কাগজ ভাই নুয়ে গুড়ি লা ও এমিতি তাপরে ও এই ভাই এবার বিক্রি হচ্ছে সেইটা আনি এনে বড়িয়া তো সব উঠিগাল ইয়ে ফার্স্ট টাইম পাই নয় জিনিস দেখিলি জানছ হ্যাঁ সপ্তাহ দিয়ে আমার দেখ সপ্তাহ দিয়ে গুলগুল এইভাবে ফার্স্ট টাইম পাই দেখিলি আমি তো কাগজ দিয়ে ফুটাতে না কাগজ যে বারুদ দেখা দেখে মতো টিকি দেখলে গুলি কেমনি ও বাবা ইয়ে বাবা দেখ ইয়ে নয় এবার জিনিস কেমনি এবে এগুলো আমার এপটে মিলুব এগুলা এই ন গুগুল র পুরা কাঢ়ি লড়ি নটা ভিতরে টিকিটে বারুদ বসছি এটা ঢালি হয়ে যাবেন ইয়ে দেখ কেমিতি ইয়ে গুড়ি এইভাবে পশিছি এটা আগে পুরাইল দেখ দেখ ইয়ে পুরা নয় ডিজাইন ফার্স্ট টাইম দেখি ইয়ে বড়িয়া বন্ধু করে পুরা এমনি বুলুছি দেখ পুরা সপ্তাহ দিয়া বন্ধু ভাইয়া আমার গোটে খেলা এমনি সাইড থিব এটা কেমন এ মানে এমনি গোটে সে যেন নট ভাই এটা করে দেব এটি রিল খঞ্জি দেব রিল বান রিল বান এটা কেমন উল্টেই বসাব টিকি প্রেসর বললে সে ভুল ফুটি কথা যে প্রেসর করা বন্ধুক মারছ সেই ভাইয়া মতো গোটে দিয়ে মুটে দেখিয়া সিধা রাখ কবাড বন্ধ করে মশা সব পশিলে সেই গোটে এই গোটে মশা মশাগুলো সব পশিকি কামুড়ি পুরা ও করেন্ট সারে গধ ঘন্টা পুরা কাটিদেলা শিখিনি ছুয়াটা দূরে ফুটে ইয়ে করবো মা ফোন কর মা দেখবু
গুগলু মাকে দেখে মো পাখে যা সাড়ে যা সাড়ে যা দূরে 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 না সেমি করতে আমার রাখি দিয়েছিল তুমি ভাবলে ছাড় দিয়ে আসছো না তুমি কম ভাবলে ফোন ডরি গেল সে তো ডরি গেল না ସେଦିନ ରାତିରେ ପୁରା ଯେଉଁ ଡର ସେଦିନ ଫୋନ୍ କହିଛି ନା ମିଷ୍ଟି ଆଣିକି ଗୋଟେ ମାନେ ଫୋନ୍ଟା ମାନେ ମୁଁ ଫୋନ୍ଟା ଆଣିକି ବେଡ଼୍ ଏଇ ବେଡ଼୍ ତଳେ ପକେଇ ଦେଇଛି ତାର କହିଛି ଯେ ଆମେ ଭାବୁଛୁ ଫୋନ୍ ତ ସବୁବେଳେ ସେଠି ରହିବ ବକ୍ସ ଉପରେ ସେ ତାର ପକେଇ ଦେଇଛି ଫୋନ୍ ତାର ମାନେ ରିଙ୍ଗ୍ ହେଉଛି କିନ୍ତୁ ବେଡ଼୍ ତଳେ ଯେହେତୁ ଅଛି ସେ ଟୋଟାଲି ମାନେ ରିଙ୍ଗ୍ଟା ଶୁଭୁନି ବାହାରୁ ଆମେ ସବୁ ଭଲରେ ଅଛୁ ତ ଟି ଭି ବି ଚାଲିଛି ସିଏ ତାର କ'ଣ ହେଇଛି ନା ଫୋନ୍ ଯେତେବେଳେ ଖୋଜିଲା ବେଳକୁ ଫୋନ୍ ମାନେ ମିଳିଲାନି ରିଙ୍ଗ୍ କଲା ବେଳକୁ ରିଙ୍ଗ୍ ବି ଶୁଭୁନି ମାନେ ରିଙ୍ଗ୍ ହେଉଛି କିନ୍ତୁ ଆବାଜ ଆସୁନି ଇଏ ସେ ହଜବ୍ୟାଣ୍ଡ ଯାଇଥିଲେ ସେଇ ଟାଇମ୍ରେ ମାନେ ସନ୍ଧ୍ୟାବେଳେ ଯାଇଥିଲେ ବାହାରକୁ ଯାଇଥିଲେ ଦୋକାନ ସେ ଦୋକାନରେ କ'ଣ ଆଣିବା ପାଇଁ ସବୁ ଯାଇଥିଲେ ତ ମୁଁ ମୋର ଫୋନ୍ କରିଥିଲି ବି ସେଇ ଟାଇମ୍ ସେଇ ଫୋନ୍ ନେଇକି ଯାଇଥିଲେ ମୋ ପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି ତ ସେ ସେଇଠି ଉଠାଇଥିଲେ କଥା ବି ହେଇଥିଲେ ତା'ପରେ ଦେଖିଲା ବେଳକୁ ଆସିକି ଘରେ ଭାବିଲେ କି ମୁଁ ସେଇଠି କଥା ହେଇଥିଲି କାଳେ ଫୋନ୍ ଥୋଇଛି ସେ ଭାବିଲେ ମୁଁ ଦୋକାନ ଛାଡ଼ିଦେଇକି ଫୋନ୍ ପଳେଇ ଆସିଛି କିନ୍ତୁ ଦେଖିଲା ଫୋନ୍ ଘରେ ଅଛି ତ ସେ ନାଇଁ ହେଲା ତାପରେ ଖୁଦ ପାଇ ମାନେ ଜମା ଆମେ ଭାବିଲୁ ସେ ଦୋକାନରେ ଅଛି ଅଛି ଭଲ ଦୋକାନ ଆମ ଚିହ୍ନା ପରିଚୟ ସେ ଦୋକାନ ମାନେ ସବୁ ଜିନିଷ ସେଠୁ ଆସିଛି ତ ଆମେ ଭାବିଲୁ ରିଙ୍ଗ୍ ହେଉଛି ସେ ବୋଧେ ଦୋକାନରେ ରଖିଦେଇଛି ସକାଳେ ଯାଇକି ଆଣିବା ଏଇଆ ଭାବିକି ତା'ପରେ ମାନେ ପୁରା ହେଲା ପୁରା ଟେନସନ୍ ଫୋନ୍ଟା ଏମିତି ସବୁ ଛାଡ଼ନ୍ତି ପୁରା ଟେନସନ୍ ହେଇଗଲୁ ତା'ପରେ କିଛି ସମୟ ପରେ ମାନେ ସେଇଟା ଆମେ ଖାଉଥିଲୁ ତା'ପରେ କିଛି ସମୟ ପରେ ଆସିକି ମୋର ମନ କଲା କହିଲି କେଉଁଠି ଫୋନ୍ ଫୋନ୍ ମିଷ୍ଟି ଗୋଟେ ରଖିଦେଇଛି ଟିକେ କହିଛି ଆସିକି ମୋର ଏଇ ସାଇଡ଼୍ ଏଇ ଘରେ ବି ଟିକେ ଆସିଛି ତ ଚାହିଁଦେଲା ବେଳକୁ ଫୋନ୍ ତା'ର ପଡ଼ିଛି ମାନେ ଏତେ ଟେନସନ୍ ମଣିଷ ଦିନ ହେଇଥିଲା ଆମ ଭାବିଲୁ ଫୋନ୍ ବୋଧେ ଗଲା ଆଉ ଫୋନ୍ ଫିଟ୍ ଫିଟ୍ ରଖୁଛି ଫୋନ୍ ଗଲା ଆଉ ଖାଜିଲା ଆଉ ଦେଖିଲା ବେଳକୁ ଏଇ ମିଷ୍ଟି ବଦମାସ ମିଷ୍ଟି ଆଣିକି ଫୋନ୍କୁ ରଖିଦେଇଛି ଫୋନ୍ ଆଣିକି ତା'ର ବେଡ଼୍ କଲ୍ ପକେଇଦେଲା ତା'ପରେ ଗୋଟେ ଟେନସନ୍ ଗଲା ଏତେ ବଦମାସ ଆଠଟା ତଳେ ଆଣିକି ପକେଇଦେଇଛି ଫୋନ୍ଟାକୁ ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା ହରିଆ ସେଇଥିପାଇଁ ଆଜି ତାଙ୍କ ଫୋନ୍କୁ ମୁଁ ପ୍ଲାନ୍ କରିକି ଆଣିକି ଲୁଚେଇ ଦେଇ ଫିଲ୍ମ କରି ଆଜି ଡରେଇବା ତାକୁ ସାଇଲେଣ୍ଟ କରି କହିଦେଇଥିଲି କିନ୍ତୁ ସେ ଭାଇବ୍ରେଟ୍ ମୋଟର ରହିଯାଇଛି ବୋଲି ସେ ପୁରା ସାଉଣ୍ଡରୁ ଜାଣି ପକେଇଲେ ଯଦି ପୁରା ଯଦି ଭାଇବ୍ରେଟ୍ ନହିଥାନ୍ତା ତୁମେ ସେ ଡରି ଯାଇଥାନ୍ତା ତାହେଲେ ଫୋନ୍ ଗୁଡ଼ା ହଜି ଯାଇଛି ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚୟରେ ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆଉ ଯିଏ ବି ଚ୍ୟାନେଲ୍ରେ ନୂଆ ଥିବେ ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ ତ ଚାଲନ୍ତୁ ଫ୍ରେଣ୍ଡସ୍ ଏଇଠି ବନ୍ଦ କରି ବ୍ଲଗ୍ ତା'ପରେ ଶୋଇପଡ଼ିବା ଗୁଡ୍ ନାଇଟ୍ ଫ୍ରେଣ୍ଡସ୍ ବାଏ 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 ବାଏ।